ଗୋଆରେ କାଜୁ ଏପଲ୍ ବା ଲଙ୍କା ପାଣ୍ଡୁରୁ ପ୍ରସ୍ତୁତ ହୁଏ ପାରମ୍ପରିକ ପାନୀୟ ଫେନି। ଏକ ଏମିତି ପାନୀୟ ଯାହା ଗୋଆର ସଂସ୍କୃତି, ପର୍ଯ୍ୟଟନ ଓ ଅର୍ଥନୀତିର ଅଂଶ ହୋଇପାରିଛି। ହଜାର ହଜାର ପରିବାର ପାଇଛନ୍ତି ଜୀବିକାର ନୂଆ ଦିଗ। ଲଙ୍କା ପାଣ୍ଡୁକୁ ପେଷି ସେଥିରୁ ରସ ବାହାର କରାଯାଇ ଦେଶୀ ମଦ ପ୍ରସ୍ତୁତ କଲା ଢଙ୍ଗରେ ପ୍ରସ୍ତୁତ ହୁଏ ଫେନି। ଏହାର ଚାହିଦା ଗୋଆରେ ଢେର ବେଶୀ। ଅନ୍ୟ ପକ୍ଷରେ ଆମ ଓଡ଼ିଶା କଥା ଦେଖିବା। ପାହାଡ଼, ଝରଣା, ଘନ ଜଙ୍ଗଲ ଆଉ ମାଟିର ସୁଗନ୍ଧରେ ଭରିଥିବା ଓଡ଼ିଶାର ଜନଜାତି ଅଞ୍ଚଳ। ଏଠି ଗ୍ରୀଷ୍ମ ଆସିଲେ କାଜୁ ବନରେ ଲାଗେ ରଙ୍ଗର ମେଳା। ଲାଲ, ହଳଦିଆ, କମଳା ରଙ୍ଗର ଭାଲିଆ ପାଣ୍ଡୁ ଗଛ ତଳେ ଝରିପଡ଼େ ସୁନାର ଫଳ ଭଳି। କିନ୍ତୁ ଦୁଃଖର କଥା, ଏହି ଲଙ୍କା ପାଣ୍ଡୁରୁ ଜନଜାତିମାନେ କେବଳ କାଜୁକୁ ବାହାର କଲା ପରେ ଏମିତି ଫୋପାଡ଼ି ଦିଅନ୍ତି ରାସ୍ତା କଡ଼ରେ। ଯେଉଁ ଫଳରେ ରହିଛି ମିଠା ସୁଗନ୍ଧ, ପୋଷକତା ଓ ଆର୍ଥିକ ସମ୍ଭାବନା, ସେହି ଫଳ ଏଠି ହେଉଛି ଅବହେଳାର ଶିକାର। ଗୋଆ ଭଳି ଜନଜାତି ଅଞ୍ଚଳରେ ରସ, ଜାମ୍, ସ୍କ୍ୱାସ୍ କିମ୍ବା ପାରମ୍ପରିକ ପାନୀୟ ପ୍ରସ୍ତୁତ କରାଯାଇ ପାରିଥିଲେ ଜନଜାତିଙ୍କର ଆର୍ଥିକ ବିକାଶ ହୋଇପାରନ୍ତା, ବଦଳି ପାରନ୍ତା ଅନେକ ପରିବାରର ଭାଗ୍ୟ। ଲଙ୍କା ପାଣ୍ଡୁ ହୋଇପାରନ୍ତା ଆତ୍ମନିର୍ଭରଶୀଳତାର ନୂଆ ଅସ୍ତ୍ର।